ମାର୍ଶାଗାଈ ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଗାଈ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୀତଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତିର ଷଷ୍ଠତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାନୀୟ ଜଳ ଯୋଗାଣ, କୃଷି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଙ୍ଗନବାଡ଼ି ଗୃହ ନିର୍ମାଣ, ଆଦର୍ଶ ବିଦ୍ୟାଳୟ ନିର୍ମାଣ, ମନରେଗା ଆଦି ଉପରେ ଆଲୋଚନା କରାଯାଇ ପ୍ରସ୍ତାବମାନ ଗ୍ରହଣ କରାଯାଇଥିଲା। ଏହି ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଧର ବିଶ୍ୱାଳ, ଉପାଧ୍ୟକ୍ଷ ମମତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ, ସାଗରିକା ମଲ୍ଲିକ, ସମିତି ସଭ୍ୟ ନିଗମ ପ୍ରସାଦ ରଥ, ଅନନ୍ଦାସ ପ୍ରସାଦ ତ୍ରିପାଠୀ, ସରପଞ୍ଚ ସତ୍ୟନାରାୟଣ ନାୟକ ପ୍ରମୁଖ ବିଭିନ୍ନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି ବିଜ୍ଞାନ ବିଷୟରେ କ'ଣ କହିବି? ଆଜି କ'ଣ ଆଲୋଚନା ହେଲା? କେତେତମ ବୈଠକ ଥିଲା? କ'ଣ କ'ଣ ପ୍ରସଙ୍ଗ ଥିଲା? ଆମର ସାଢ଼େ 10ଟାରୁ ଆରମ୍ଭ ହେଲା, ବର୍ତ୍ତମାନ 4:00 ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। ଏଥିରେ ଆମର ଏଜେଣ୍ଡା ମୁତାବକ ଯେଉଁ ଯାହା ଆଲୋଚନା ହେଲା, ଇଞ୍ଜିନିୟର ଇଜିଏ 15th ଆଉ 5th CFC SFC। ତାପରେ ମାର୍ଶାଗାଈରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।